ଏକ୍ସପିରିଏନ୍ସ ଅଛି, ସେ ମୋତେ ବାଡ଼ି ଦେଉଛି, ସ୍ପ୍ରିଙ୍ଗ ଫିଟିଂ ଅଛି, ସେଥିପାଇଁ ବାଡ଼ି ଦେଉଛି। ଦାନ ବାକ୍ସଟାକୁ ମୁଁ କାଢି ଆଣିକି ଏଇଠି ତଳେ ବସିକି ପଇସା ଗଣିବି ଆଉ। ହଁ
ଆଉ କଣ ସଂସ୍ଥା ଅଛି କୁହ ମୁଁ ଜାପାନୀ ତେଲ କମ୍ପାନୀ ନା ରୁହେ ଜାପାନୀ ତେଲ କମ୍ପାନୀ ସେ କଣ ହୁଏ ମାଲିସ ହୁଏ ମାଲିସ ହେଲେ କଣ ଦୁର୍ବଳ ଲୋକ ସବଳ ହବ ଶହେ ବଡ଼ରେ ଶକ୍ତି ମିଳିବ ସାଜିବ ମୁଁ ପୁରା ଦୁର୍ବଳ ଥିଲି ଆଚ୍ଛା ଆଚ୍ଛା ମ୍ୟାଡାମ ଗୋଟେ କାମ କର କଣ ସେ ଲୋକ ଯୋଉ ଅଧଘଣ୍ଟା ହେଲାଣି ପଡିଲାଣି ଦେଖିବା ତମେ ସେ ଜାପାନ ତେଲ ଯୁଗରେ ପକାଇଲ ପକାଇ ଡେରି କର Thank you.